ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ ଅଞ୍ଚଳରେ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୁଠି ଅନୁକୂଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯାହାକି ଚାଷୀ ଭାଇଙ୍କର ଆଜି ହେଉଛି ପ୍ରଥମ ପବିତ୍ର ଦିନ। ତେଣୁ ବିଧି ଓ ନିୟମ ଅନୁଯାୟୀ ଚାଷୀ ଭାଇମାନେ ନିଜ ଚାଷ ଜମିରେ ମୁଠି ଅନୁକୂଳ କରିବା ସହ ଭଲ ଫସଲ ହେବା ପାଇଁ ପୂଜାର୍ଚ୍ଚନା କରିଛନ୍ତି। ଆଉ ଏହି ପବିତ୍ର ଦିନରେ ଗଡ଼ପଳାଶୁଣି ଗ୍ରାମର ବିକାଶ ଟ୍ରଷ୍ଟ ପକ୍ଷରୁ ଏକ ଆମ୍ବୁଲାନ୍ସ ସେବାର ମଧ୍ୟ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ବିଜେପି ନେତୃବୃନ୍ଦମାନେ ଯୋଗ ଦେଇଥିବା ବେଳେ କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହି ଆମ୍ବୁଲାନ୍ସ ସେବା ଲୋକଙ୍କ ପାଇଁ ବେଶ୍ ଉପଯୋଗୀ ହୋଇପାରିବ ବୋଲି ବିଜେପି ନେତୃବୃନ୍ଦମାନେ ମତବ୍ୟକ୍ତ କରିଛନ୍ତି। ଗଡ଼ପଳାଶୁଣି ଗୋଟିଏ ଏ ଅଞ୍ଚଳ ପାଇଁ ବଡ଼ ଗାଁ ଆମ ଅଞ୍ଚଳରେ, କିନ୍ତୁ ବିଗତ ବହୁ ଦଶନ୍ଧି ଧରି ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଲୋକମାନେ ଆଜି ବି ବଞ୍ଚିତ ଅଛନ୍ତି। ଦୁଇ ଦୁଇଟି ସରକାର, କଂଗ୍ରେସ ଗୁଡ଼ିଏ ଦିନ ସରକାର କଲା, ଏବେ ଆପଣମାନେ ଦେଖିଥିବେ ବିଜୁ ଜନତା ଦଳ ବି ବହେ ଦିନ ଶାସନରେ ଅଛି, କିନ୍ତୁ ଗଡ଼ପଳାଶୁଣି ଭଳିଆ ଏ ଭଳି ଗୋଟିଏ ବଡ଼ ପଞ୍ଚାୟତ ପ୍ରତି ସମସ୍ତେ ଆଖି ବୁଜି ଦେଇଛନ୍ତି। ଏହାର ପ୍ରତିକାର କରିବା ପାଇଁ ଆମେ ତ ସରକାରୀ ଦଳରେ ନାହୁଁ, ବିରୋଧୀ ଦଳରେ ଥିବା କାରଣରୁ ଏହାର କ'ଣ ସମାଧାନ କରାଯାଇପାରେ, ଏ ଅଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆପଣମାନେ ଦେଖନ୍ତୁ, ଏଠୁ ଯଦି ହିସାବ କରାଯିବ କଣ୍ଟାପଳରେ ଗୋଟିଏ ଛୁଟିଆ ମେଡ଼ିକାଲ ଅଛି, ଏଠୁ 8-10 କିଲୋମିଟର ଗଲେ ମହାବିରୋଡ଼ରେ ମେଡ଼ିକାଲଟିଏ ଛୁଟିଆ ଅଛି, କିନ୍ତୁ ଡାକ୍ତର କେଉଁ ଜାଗାରେ ନାହାନ୍ତି। ଏବଂ ଏପଟେ ତେଲୁକୁଇ, ଏପଟେ ଯାଇ ଇଞ୍ଜିଡ଼ି ପାର ହେଲା ପରେ ଖମାରକୁ ଗଲେ ସ୍ୱାସ୍ଥ୍ୟ ସେବା ମିଳିବ। ତେଣୁ ସେହି କାରଣରୁ ଏ ଅଞ୍ଚଳର ଲୋକମାନେ ଅତି କମ୍ରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତୁ, ଏବଂ ମିନିମମ୍ ମେଡ଼ିକାଲ ପର୍ଯ୍ୟନ୍ତ ଯାଇକରି ପହଞ୍ଚିବେ ତା ପାଇଁ ଗୋଟିଏ ଆମ୍ବୁଲାନ୍ସ ସେବା, ଇଏ ସମ୍ପୂର୍ଣ୍ଣ ଗୋଟିଏ ଟ୍ରଷ୍ଟ ତରଫରୁ ଦିଆଯାଇଛି। ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତାଳଚେରର ସେ ଏ ଗାଁ ପ୍ରତି ସଦୟ ହେଇ ଗୋଟିଏ ଆମ୍ବୁଲାନ୍ସ ସେବା ଦେଇ ଯୋଗାଇ ଦେଇଛନ୍ତି। ଏଠିକାର ଯେଉଁମାନେ ଅଧିବାସୀ ଅଛନ୍ତି, ତାଙ୍କର କାମ ହେଲା ସେ ଆମ୍ବୁଲାନ୍ସଟି ଠିକ୍ ଢଙ୍ଗରେ କେମିତି ଲୋକମାନଙ୍କୁ, ରୋଗୀମାନଙ୍କୁ ନେଇକରି ମେଡ଼ିକାଲରେ ପହଞ୍ଚାଇବ ତା'ର ଦାୟିତ୍ୱ ନେବେ, ଏବଂ ଆମ୍ବୁଲାନ୍ସ ଠିକ୍ ଢଙ୍ଗରେ କେମିତି ଚାଲିପାରିବ ସେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଏଥିପାଇଁ ସବୁ ଦାୟିତ୍ୱ ଡ୍ରାଇଭର ଠାରୁ ଅନ୍ୟାନ୍ୟ ଆନୁଷଙ୍ଗିକ ଦାୟିତ୍ୱ ନେବ। ଏ ଭଳିଆ ସୁଯୋଗଟିଏ ଯେହେତୁ ଗୋଟିଏ ଫାଉଣ୍ଡେସନ ଟ୍ରଷ୍ଟ ଦେଇଛି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏ ଅଞ୍ଚଳବାସୀ ତରଫରୁ। ଏବଂ ଏହାର ଅଧ୍ୟକ୍ଷା ଯିଏ ମୃଦୁଳା ଠାକୁର ପ୍ରଧାନ, ସେ ଏଇ ଆମ୍ବୁଲାନ୍ସ ସେବାଟି ପାଇଁ ସହଯୋଗ କରିଛନ୍ତି, ତାଙ୍କୁ ଏ ଅଞ୍ଚଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ବି ଦେଉଛୁ। ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।